ମୋ କ୍ୟାଣ୍ଡିଡେଟ୍ଟା ଭଲ ବା ବା ହରେ କୃଷ୍ଣ ସେଠୀ ପୁରା କୃଷ୍ଣ ବଢ଼ିଆ ଆମେ ରଖିଛୁ 2024 ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଏବଂ ଶରତ ପଟ୍ଟନାୟକ 31 ଚାଲିବେ ଆମେ 2024 କି ରଖିଛୁ ତଥାପି ଆକୁ ଛାଡ଼ିବୁନି ଏ ବାଇ ଇଲେକ୍ସନ୍ ବି ଯୁଦ୍ଧ ଏ ଯୁଦ୍ଧରେ ଆମେ ଗୋଟେ ଗୋଟେ ସୋଲଜର ଆମେ ଲଢ଼ିଛୁ ଲଢ଼ିବୁ ଆମ ବୋଧେ ଭଲ ପୋଜିସନ୍ ଅଛି ଆମ କ୍ୟାଣ୍ଡିଡେଟ୍ଟା ଭଲ ବା ବା ହରେ କୃଷ୍ଣ ସେଠୀ ପୁରା କୃଷ୍ଣ ବଢ଼ିଆ କୃଷ୍ଣ ଚରିତ୍ର କୃଷ୍ଣ ଚରିତ୍ର କୃଷ୍ଣ ଭାଷା ବଢ଼ିଆ ବାପାଟିଏ ହେଇଯିବା ଆମର।